ଖରା ଦିନେ ହେଉଥିବା ଦେହ ଆଲର୍ଜି ପାଇଁ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ପ୍ରଥମେ ମୁଁ କିଛି ଲିମ୍ବ ପତ୍ର ତୋଳି ଆଣିଛି। ଦେଖନ୍ତୁ ଲିମ୍ବ ପତ୍ରଟା ବହୁତ ଫ୍ରେଶ୍ ଦେଖାହେଉଛି। ଲିମ୍ବ ପତ୍ର ତୋଳିବା ପରେ ତାକୁ ଭଲସେ ୱାଶ୍ କରିଦେବେ, ଯାହାଦ୍ୱାରା ସବୁ କୀଟାଣୁ ତା ଦେହରେ ଲାଗିଥିବ ଧୂଳିମଳି ବି ଛାଡ଼ିଯିବ। ତାପରେ ମୁଁ ଏଠି ନେଇଛି ଆମ ବାରିରୁ ତଡ଼ା ହେଇଥିବା ଦେଶୀ ହଳଦୀ। ଆପଣଙ୍କ ପାଖରେ ଯଦି ଦେଶୀ ହଳଦୀ ନାହିଁ ତାହେଲେ ଆପଣମାନେ ମାର୍କେଟରେ ମିଳୁଥିବା ଖଣ୍ଡ ହଳଦୀ ବି ନେଇପାରିବେ। ତାକୁ ଭଲସେ ଗୁଣ୍ଡ କରିଦେବେ। ପ୍ରଥମେ ଲିମ୍ବ ପତ୍ରକୁ ଭଲସେ କାଠିରୁ ଅଲଗା କରିଦେବା। ଲିମ୍ବ ପତ୍ର ଭଲସେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ଗୋଟେ ଭଲ କପଡ଼ା ଆଣିବେ, ସଫା କପଡ଼ା ଯାହାକୁ ଧୋଇ ଦେଇଥିବେ ଭଲସେ। ତା ଦେହରେ ଲିମ୍ବ ପତ୍ରକୁ ଦେଇକି ଭଲସେ ତାକୁ ଚିପୁଡ଼ି ଦେବେ, ଯାହାଦ୍ୱାରା କି ଲିମ୍ବ ପତ୍ର ସବୁ ରସ ବାହାରିଯିବ। ଆଉ ତାକୁ ଆପଣ ଯେମିତି ଯେତେବେଳେ ବ୍ୟବହାର କରିବାକୁ ଚାହିଁବେ ବ୍ୟବହାର କରିପାରିବେ। ବହୁତ ଭଲ। ଆପଣ ତାକୁ ଥରେ ଲଗାଇ ଦେଖନ୍ତୁ। ଯଦି ଆପଣମାନଙ୍କର ଘମିର କିମ୍ବା କୁଣ୍ଡେଇ ହେବାଟା ଭଲ ନ ହେବ ତାହେଲେ ଆପଣମାନେ କହିବେ। ବିଲକୁଲ ଦେଶୀ ଉପାୟରେ ବହୁତ ଭଲ ଜିନିଷ ଏଟା।